ହ୍ୟାଲୋ ଫ୍ରେଣ୍ଡ୍, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଗୋଟେ ବଡ଼ ଖବର ଯାହାକି ପୁଣି ବଦଳିଲା ଟ୍ରାଫିକ୍ ନିୟମ। ଆଜିଠାରୁ ସାରା ଦେଶରେ ଲାଗୁ ହେଉଛି ଏହି ନୂଆ ନିୟମ। ଆପଣ ହେଲମେଟ୍ ପିନ୍ଧିଲେ ବି ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। କ'ଣ ରହିଛି ନୂଆ ନିୟମଟି, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲ୍କୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। କିନ୍ତୁ ଆପଣମାନେ ଜାଣିବେ ଯେ ସେପ୍ଟେମ୍ବର 1 ସାରା ଦେଶରେ ଲାଗିଛି ନୂଆ ଟ୍ରାଫିକ୍ ନିୟମ, ଯାହାକୁ ସାଧାରଣ ଜନତା ଠାରୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ନୂଆ ମୋଟର ଲାଗୁ ହେବା ପରେ ଲୋକ ଏବେ ଟ୍ରାଫିକ୍ ନିୟମକୁ ଯଥାସମ୍ଭବ ପାଳନ କରୁଛନ୍ତି। ପଲ୍ୟୁସନ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରିକି ଡ୍ରାଇଭିଂ ଲାଇସେନ୍ସ ଏବଂ ଇନ୍ସୁରାନ୍ସ ଯାଏ, ଯାହା ଗାଡ଼ିରେ ଯେଉଁ ବି ସମସ୍ୟା ରହିଛି ତାକୁ ମଧ୍ୟ କରିବାକୁ ଲୋକେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କାହିଁକିନା ପୂର୍ବରୁ ଯେଉଁ ନିୟମ ଭାଙ୍ଗିଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ତାହା 5,000 ରୁ 50,000 ଟଙ୍କା ଜୋରିମାନା ଗଣିବାକୁ ପଡ଼ୁଛି। ଏ ଅନୁସାରେ ବାଇକ୍ ଚଳାଉଥିବା ବେଳେ ଚାଳକମାନେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଯଦି ଚାଳକଙ୍କ ନିକଟରେ ହେଲମେଟ୍ ନଥିବ ତେବେ ସେ ଗାଡ଼ି ଚଳାଇ ପାରିବେ ନାହିଁ ବୋଲି ନୂଆ ଟ୍ରାଫିକ୍ ନିୟମରେ ଏହାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ କିଛି ଲୋକ ଜୋରିମାନା ଛାଟରୁ ବର୍ତ୍ତିବା ପାଇଁ ରାସକଡ଼ରେ ବିକ୍ରି ହେଉଥିବା ନିମ୍ନମାନର ତଥା ଶସ୍ତା ହେଲମେଟ୍ କିଣି ପିନ୍ଧୁଛନ୍ତି, ଯାହାକି ସଂଶୋଧିତ ଟ୍ରାଫିକ୍ ନିୟମରେ ଏବଂ ହେଲମେଟ୍ ବ୍ୟବହାର ନ କରିବାକୁ କୁହାଯାଇଛି। ତେବେ ଗାଡ଼ି ଚଳାଇବା ବେଳେ ଚାଳକ କୌଣସି ନିମ୍ନ ତଥା ଶସ୍ତା ହେଲମେଟ୍ ନ ପିନ୍ଧି ବରଂ ମଜବୁତ ତଥା ISI ମାର୍କ ବିଶିଷ୍ଟ ହେଲମେଟ୍ ପରିଧାନ କରିବାକୁ କୁହାଯାଇଛି। ନିୟମରେ କୁହାଯାଇଛି ଯେ ସାଧାରଣ ହେଲମେଟ୍ ତଥା ନିମ୍ନମାନର ହେଲମେଟ୍ ପିନ୍ଧୁଥିବା ବ୍ୟକ୍ତି ଉପରେ ବି ମୋଟା ଅଙ୍କର ଜୋରିମାନା ଲାଗିବ। ତେବେ ଯଦି ଆପଣମାନେ ଶସ୍ତା ହେଲମେଟ୍ ପିନ୍ଧୁଛନ୍ତି ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ, ଯାହାକି ଯଦି ଆପଣ ISI ମାର୍କର ହେଲମେଟ୍ ନ ପିନ୍ଧୁଛନ୍ତି ତାହେଲେ ଆପଣଙ୍କୁ ବି ଦେବାକୁ ପଡ଼ିବ ମୋଟାଙ୍କର ଫାଇନ୍। ଯଦି ଆପଣ ରୋଡ଼୍ ସାଇଡ଼୍ରୁ କିଣୁଛନ୍ତି ହେଲମେଟ୍, କି 200, 300, 400 ଟଙ୍କାରେ ଆପଣଙ୍କୁ ହେଲମେଟ୍ ମିଳିଯାଉଛି, ଯେଉଁ ଶସ୍ତା ହେଲମେଟ୍ ପୁରା ଦେଖିବାକୁ ବଢ଼ିଆ ସୁନ୍ଦର ଦେଖାଯାଉଥିବ କିନ୍ତୁ ସେଥିରେ କିଛି ସେଫ୍ଟି ନଥିବ, ଯାହାକି ଥରେ ବାଡ଼େଇ ହଉ ହଉ ଫାଟିଯିବ। ତ ଏଭଳି ହେଲମେଟ୍ ଯଦି ଆପଣମାନେ ପିନ୍ଧୁଛନ୍ତି, ବିନା ISI ମାର୍କ ହୋଇଥିବ, ଭଲ ମଜବୁତ ହେଲମେଟ୍ ନ ହୋଇଥିବ, ଏଭଳି ହେଲମେଟ୍ ଯଦି ପିନ୍ଧୁଛନ୍ତି ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କ ଫାଇନ୍। ତ ଏଇଭଳି ଭାବରେ ନୂଆ ନିୟମ ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।